ଆରେ, ଆଜି କଣ ପୁରା ଚୁପଚାପ କରିକି ସବୁ ବହି? ଆରେ ହଁ, ଆରେ ହୋମୱାର୍କ ବୋଧେ ଦିଆ ହେଇଥିଲା ଆଉ ସେଇଥିପାଇଁ ସବୁ ଚୁପଚାପ କରିକି ବଇଛନ୍ତି, ପାଟି କେହି କରୁନାହାନ୍ତି ଆଉ। ଆରେ, ମୁଁ ତତେ ଯୋଉ ବହିଟା ଦେଇଥିଲି, ତୁ ଆଣିଛୁ? ନାଇଁ, ଆଣିନି। କଣ ପାଇଁ ଆଣିନୁ? ହେ, ମୁଁ ବା 15 ଘଣ୍ଟା ତାକୁ ଖୋଜି ଖୋଜି ପାଇଲିନି, ଆଉ ଆଣିଥାନ୍ତି କୋଉଠୁ? ଆରେ, ମୋ ବାପା ପୁରୁଣା ବହି କିଣିବାକୁ ଯାଇଥିଲେ, କିନ୍ତୁ ଗୋଟେ ହେଲେ ବି ପୁରୁଣା ବହି ନାହିଁ, ସବୁ ନୂଆ ବହି, ଅଧିକ ପଇସା। ଆରେ, ତାହେଲେ ଗୋଟେ କାମ କରିବା। ତୁ ଗୋଟେ ବହି କିଣିବୁ, ମୁଁ ଗୋଟେ ବହି କିଣିବି, ଆଉ ସମସ୍ତଙ୍କୁ କହିଦେବା ଗୋଟେ ଗୋଟେ ବହି କିଣିବେ, ଆଉ ସମସ୍ତେ ସାଙ୍ଗ ହେଇକି ପଢିବା। ସେମିତିରେ ହେଇଯିବ, ଅଳ୍ପ ପଇସାରେ ଅଧିକା ବହି। ତାପରେ ତ ରାମାୟଣ ମହାଭାରତ ଆରମ୍ଭ ହବ ଆଉ। ଆରେ ନାଇଁ, ସମସ୍ତେ ସାଙ୍ଗ ହେଇକି ଏକାଥରେ ବହି ଆଣନି। ନହେଲେ ସିଏ କହିବ ମୁଁ ପଢିବି, ନହେଲେ ତୁ କହିବୁ ମୁଁ ପଢିବି। ପଢାପଢି ହଉ ହଉ ମହାଭାରତ ଆରମ୍ଭ ହବ, ହେଲା? ଏ ଚୋର, ଆମେ କଣ ତତେ ପଚାରୁଛୁ? ଆମେ କଣ କରିବୁ ଆମେ ଜାଣିନୁ? ଇଏ ଆଇଲା ଆରେ ଅଧିକା ଆଇଡିଆ ଦବାକୁ ଆମକୁ। ତତେ କିଏ ପଚାରୁଛି? ଚୁପ୍ ହେଇକି ବ। ଦେଖିଲୁଟି, ଏଇଠି ତ ବହି କିଣା ହେଇନି, ଏଇଠି ଆରମ୍ଭ ହେଲେ କଳି। ଆଉ ବହି କିଣା ପରେ କଣ କଣ ହଉଛି ତୁ ଦେଖେ। ହଉ, ମୋର କଣ ହଉଛି? ମୁଁ ତ ଆଗୁଆ କହିଦେଲି ଭବିଷ୍ୟତ କଥା। ନାମ ନବ, ତମେ ତମର ପଢିବ, ବାଡିଆ ପିଟା ହବ। ମୋ କହିବା କଥା ମୁଁ କହିଦେଲି। ହୁଁ ହୁଁ, ଆଉ ଭଦ୍ରଲୋକି ହବା ଆଉ ଦରକାର ନାହିଁ। ଆମେ ଜାଣିଛୁ, ତମେ ଆମ ଯୋଉ ଭବିଷ୍ୟତ କଥା ଚିନ୍ତା କରୁଛ, ଆମେ ଜାଣିଛୁ। ତମ କେହି ପଚାରୁନାହାନ୍ତି। ଆରେ, ମୁଁ ଭଲ ମନ୍ଦ କଥା କହୁଛି, ଭଲ କଥା କହୁଛି ନା ଆଉ ତାହେଲେ ବୁଝଉଛି ତମକୁ, ହେଲା? ଏ, ତତେ କିଏ ପଚାରୁଛି? ଶଳା ଚୋର କୁକୁର। ଦେଖିଲୁଟି, ମୁଁ କହୁଛି ଜମା ତାଙ୍କ ହାତରେ ପାଟି ଫିଟା ନା। କହିଲୁ ନାମ ନେ, ବକା ସୁଧା ଖାଇଲୁ। ରହିତା, ଏମାନଙ୍କ ଚପଲ ଚୋରେଇକି ନେଇକି ଲୁଚେଇ ଦେବି, ଦେଖିବୁ କେମିତି ଖୋଜୁଥିବେ। ଦେଖେ କେମିତି କହୁଛି, ଆମ ଚପଲ ଚୋରେଇକି ନେଇକି ଲୁଚେଇ ଦବ। ତୁ ବି ଗୋଟେ ପାଗେଳି। ଆରେ, ଆମେ ତ ଆମ ପାଦରେ ଚପଲ ପିନ୍ଧିଛେ, ସିଏ କେମିତି ଚୋରେଇବ? ଆରେ ହଁ, ଠିକ କଥା। ଆରେ, ଆମେ ତ ଆମ ଚପଲ ପାଦରେ ପିନ୍ଧିଛେ। ହଁ, ମୁଁ ଭୁଲି ଯାଇଥିଲି। ଦେଖିଲି, ଦେଖିଲି, ସବୁ ଡରିଗଲେ। ଆବେ, ନିଜ ପାଦରେ ଚପଲ ପିନ୍ଧିଛନ୍ତି, ନିଜେ ଜାଣିନାହାନ୍ତି। ଦେଖିଲୁ, ଝିଅ ମାନେ ସବୁ ପାଗେଳି, ସବୁ ଡରିଗଲେ ଚପଲ ଚୋରି ହେଇଯିବ। ଆରେ, ଏମାନଙ୍କୁ ପଚାରିଲୁ, ବହି ଫହି କିଛି କିଣିଲନି ନା ନାହିଁ? ହେଁ, ମୁଁ ପଚାରି ପାରିବିନି। ତୋର ଯଦି ଏତେ ଇଚ୍ଛା, ତୁ ପଚାରି ଦେ। ଆରେ, ତମେ ମାନେ କିଛି ବହି ଫହି କିଣିଲନି ନା ଏଇଠି ଖାଲି ଦାନ୍ତ ବସିକି ଦେଖାଉଛ? ଆରେ, ଆମକୁ କିଛି ବହି ଫହି ଦରକାର ନାହିଁ। ଆରେ, ଅଷ୍ଟମ କ୍ଲାସ ହେଲେ ବହି ଦରକାର ନାହିଁ ତୋର? ଆରେ, ଆମେ କଣ ସପ୍ତମ କ୍ଲାସରେ ବହି ନେଇଥିଲୁ ନା କଣ? ଆରେ, ଆମେ ବା ସେମିତି ପାସ୍ ହେଇଥିଲୁ। ଆରେ, ଆମର ଜଲବା ହିଁ ସେଇଆ। ଆରେ, ତମେ ଦିଟା କେମିତି ପାସ୍ କଲ କିରେ? ଆରେ, ପାସ୍ କରିବା ପାଇଁ ପଢିବା ଦରକାର ନାହିଁ। ଆମେ ହଉଛୁ ସେମିତି ନ ପଢିକି ପାସ୍ କରିଯିବୁ, ହେଲା? ଆରେ ବାବାରେ! ତମ ଦିଟାକୁ କଣ ଲାଗୁଛି, ଆମେ ପଛରେ ବଇଛୁ ବୋଲି କଣ ପାସ୍ କରିବୁନି ନା କଣ? ପଛ ଟୋକା ଆମେ, ସଦାବେଳେ ଚଉକା ମାରିବୁ, ଛକା ଚଉକା। ଆମେ ନ ପଢିକି ପାସ୍ ହବା ପିଲା, ଆମକୁ କିଛି ଦରକାର ନାହିଁ ବହି ଫହି ଖୋଜିବା, ହେଲା? ଓହୋ, କେମିତି କଥା! ଆରେ, ନୂଆ ଗୁରୁଜୀ ଗୋଟେ ଆଇଛନ୍ତି, ଗଣିତ ଗଣିତ ପଢାନ୍ତି। ଯିଏ ବହି ନ ଆଣିକି ଆସେ, ତାକୁ ପିଠିରେ ଗାତ ଖୋଳି ଦିଅନ୍ତି, ହେଲା? ଆରେ, ଗଣିତ ପଢାନ୍ତୁ କି ଇଂଲିଶ ପଢାନ୍ତୁ, ଆମର କଣ ଅଛି? ଆରେ, ଆମକୁ ଯଦି ନ ପଢିକି ନ ବହି ଆଣିବୁ, ଆସିକି ଦିଆ ବାଡେଇ ଦେବେ। ବାଡେଇଲେ କଣ ହବ? ଆମକୁ ଖାଟିବ। ହଁ, ହଉ, ସାର୍ ଆଗ ଆସନ୍ତୁ, ଆମେ ତମ ଦି ଜଣଙ୍କ ନାଁରେ ଆଗ କହିବୁ। କଣ କହିବ? ଏଇଆ କହିବୁ ଯେ